ଏବେ ବି ରାମସେତୁ ଅସ୍ତିତ୍ୱକୁ ନେଇ ପ୍ରଶ୍ନ। ଏହାକୁ ମଣିଷ ତିଆରି କରିଛି ନା ପ୍ରକୃତି? ଏବେ ବି ରହସ୍ୟ ଉପରୁ ହଟିନି ପରଦା। ଏକ ସିନେମା ରାମସେତୁକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି, ଯାହାକି ଭାରତ ଓ ଶ୍ରୀଲଙ୍କାକୁ ସଂଯୋଗ କରୁଥିବା ସେତୁ ବା ରାମସେତୁ। ରାମସେତୁର ଅସ୍ତିତ୍ୱ ଓ ସମ୍ପୂର୍ଣ୍ଣ ତଥ୍ୟକୁ ନେଇ ଆଧାରିତ ଏହି ସିନେମା। ଭାରତ ଏବଂ ଶ୍ରୀଲଙ୍କାକୁ ସଂଯୋଗ କରୁଥିବା ଏହା ହେଉଛି ଏକମାତ୍ର ପ୍ରସିଦ୍ଧ ସେତୁ। ଭାରତୀୟ ପୁରାଣ ଅନୁଯାୟୀ ଏହି ସେତୁକୁ ମାତା ସୀତାଙ୍କୁ ରାବଣର କବଳରୁ ରକ୍ଷା କରିବା ପାଇଁ ଭଗବାନ ରାମଙ୍କ ବାନର ସେନା ଦ୍ୱାରା ନିର୍ମାଣ କରାଯାଇଥିଲା। ରାମସେତୁ ବିଷୟରେ ଆମେ ସମସ୍ତେ ଜାଣୁ। ଏହା ଏକ ସେତୁ ଯାହା ତାମିଲନାଡ଼ୁର ପମ୍ମାନ ଦ୍ୱୀପକୁ ଶ୍ରୀଲଙ୍କାର ମନ୍ନାର ଦ୍ୱୀପ ସହିତ ସମୁଦ୍ରର ପାର୍ଶ୍ୱରେ ସଂଯୋଗ କରେ। ରାମସେତୁ ରାମାୟଣ ସହିତ ଜଡ଼ିତ। ଶ୍ରୀରାମ ଏବଂ ତାଙ୍କର ବାନର ସୈନ୍ୟବାହିନୀ ମାତା ସୀତାଙ୍କୁ ରାବଣରୁ ମୁକ୍ତ କରିବା ପାଇଁ ଏକ ସେତୁ ନିର୍ମାଣ କରିଥିଲେ, ଯାହାର ନାମ ରାମସେତୁ ଥିଲା। ଏହି ସେତୁଟି ମନୁଷ୍ୟ ଦ୍ୱାରା ନିର୍ମିତ ହୋଇଛି ନା ପ୍ରାକୃତିକ, ତାହା ଉପରେ ଅନେକ ବର୍ଷ ଧରି ଏକ ବିତର୍କ ଚାଲିଛି। ଯଦିଓ ରାମସେତୁ ଏକ ରହସ୍ୟ, ତେଣୁ ଆଜି ମଧ୍ୟ ଲୋକମାନେ ଏହି ସେତୁ ବିଷୟରେ ଜାଣିବାକୁ ଆଗ୍ରହୀ। ତେବେ ଆସନ୍ତୁ ଜାଣିବା ସେହି ଜିନିଷଗୁଡ଼ିକ ଯାହା ରାମସେତୁ ସହିତ ଜଡ଼ିତ। ରାମସେତୁ ଆଜି ଅନେକ ନାମରେ ଜଣା, ଯେପରିକି ଆଦାମ ବ୍ରିଜ, ନାଲା ସେତୁ ଏବଂ ସେତୁ ବନ୍ଧ। ଏହାକୁ ନାଲା ସେତୁ କୁହାଯାଏ କାରଣ ଏହି ସେତୁ ନିର୍ମାଣ ପାଇଁ ଧାରଣା ଅନ୍ୟ ସଦସ୍ୟମାନଙ୍କୁ ବାନର ସେନାର ଜଣେ ସଦସ୍ୟ ନାଲା ଦେଇଥିଲେ। ସେଥିପାଇଁ ନାଲାଙ୍କୁ ରାମସେତୁର ଇଞ୍ଜିନିୟର ମଧ୍ୟ କୁହାଯାଏ, ଯେଉଁଠାରେ ଆଡାମ ବ୍ରିଜ୍ର ନାମ କେତେକ ପ୍ରାଚୀନ ଇସଲାମ ଗ୍ରନ୍ଥରୁ ଆସିଛି। ପ୍ରୋଜେକ୍ଟ ରାମେଶ୍ୱରମ ନାମକ ଏକ ଅଧ୍ୟୟନରେ ଜିଓଲୋଜିକାଲ ସର୍ଭେ କହିଛି ଯେ ରାମେଶ୍ୱରମ ଦ୍ୱୀପ ଏବଂ ଶ୍ରୀଲଙ୍କା ଦ୍ୱୀପ 7000ରୁ 18000 ବର୍ଷ ପୂର୍ବେ ଆବିଷ୍କୃତ ହୋଇଥିଲା। ଅର୍ଥାତ୍ ଏହି ରାମସେତୁ 5000ରୁ 6 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଏହି ସେତୁର ଲମ୍ବ 48 କିଲୋମିଟର। ରାମାୟଣରେ ଉଲ୍ଲେଖ କରାଯାଇଛି ଯେ ସେତୁ ଭାସମାନ ପଥରରେ ନିର୍ମିତ। ଆଶ୍ଚର୍ଯ୍ୟର କଥା, ଏହିପରି ଭାସମାନ ପଥରଗୁଡ଼ିକ ରାମେଶ୍ୱରମରେ ଏବେ ମଧ୍ୟ ଦେଖାଯାଉଛି। ପ୍ରସିଦ୍ଧ ରାମସେତୁ ବିଷୟରେ ପ୍ରଥମେ ବାଲ୍ମୀକି ରାମାୟଣରେ ଉଲ୍ଲେଖ କରାଯାଇଛି। ପୌରାଣିକ ଦୃଷ୍ଟିରୁ ଏହି ସେତୁ ପ୍ରଭୁ ରାମଙ୍କ ବାନର ସେନା ଦ୍ୱାରା ନିର୍ମିତ ବୋଲି ବିଶ୍ୱାସ କରାଯାଏ। ସେନାବାହିନୀଙ୍କ ମାଙ୍କଡ଼ ନାଲା ହିଁ ସେନାର ଅନ୍ୟ ସଦସ୍ୟମାନଙ୍କୁ ସେତୁ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭଗବାନ ରାମ ତାଙ୍କ ପତ୍ନୀ ସୀତାଙ୍କୁ ରାବଣ କବଳରୁ ବଞ୍ଚାଇବା ପାଇଁ ଲଙ୍କାରେ ପହଞ୍ଚିବାରେ ସାହାଯ୍ୟ କରିବା ପାଇଁ ଏହି ସେତୁ ନିର୍ମାଣ କରାଯାଇଥିଲା। ସେତୁ ନିର୍ମାଣ ବେଳେ ସମସ୍ତ ପଥରରେ ଭଗବାନ ରାମଙ୍କ ନାମ ଲେଖା ହୋଇଥିଲା, ତେଣୁ ଏହି ପଥର ଉପରେ ଚାଲି ଅତି ସହଜରେ ସମୁଦ୍ର ପାର କରିଥିଲେ ରାମ ଏବଂ ତାଙ୍କର ସୈନ୍ୟବାହିନୀ। ସେତେବେଳେ ଏହା ଏକ ଚମତ୍କାର ଥିଲା ଯେ ପଥରଗୁଡ଼ିକ ନ ବୁଡ଼ି ସମୁଦ୍ର ପୃଷ୍ଠରେ ଭାସିଥିଲା। ଆଜି ମଧ୍ୟ ସେତୁଟି ମନୁଷ୍ୟ ଦ୍ୱାରା ନିର୍ମିତ ବୋଲି କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। 5ଶ ଶତାବ୍ଦୀ ପର୍ଯ୍ୟନ୍ତ ସେତୁ ଉପରେ ଅତି ସହଜରେ ଚାଲିକି ଯାଇ ହେଉଥିଲା। ରେକର୍ଡ଼ଗୁଡ଼ିକ ଦର୍ଶାଏ ଯେ 1480 ସୁଦ୍ଧା ଏହି ସେତୁ ସମୁଦ୍ର ପତନଠାରୁ ସମ୍ପୂର୍ଣ୍ଣ ଉପରେ ଥିଲା। ତେବେ ପ୍ରାକୃତିକ ବିପର୍ଯ୍ୟୟ ସମୁଦ୍ରରେ ଥିବା ଏହି ସେତୁକୁ ସମ୍ପୂର୍ଣ୍ଣ ଭାବେ ବୁଡ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।